ହେଲା ତ ତାକୁ ଯଦି ଘେନିବ ସେ ଖାଦିବ କାଲି ରାତିରେ ମୁଁ ଦେଖିଲି ପରା ଦିନ ତାର ସିଏ ଦେଖୁଛ ନା କି କାମ କରୁଛି। ସକାଳୁ ସକାଳୁ ଚାଲିଛି ଆମର ମେସିନ୍। କଣ କରୁଛ? ଦେଖନ୍ତୁ ପରିବା କେମିତି କୁକୁଡ଼ା ସହିତ ଆମର ନ୍ୟୁ ମେମ୍ବର ଆଉ ଗୋଟେ ଜଣେ ଆସିଗଲେ ଆଉ ଏବେ ପରିମା ତା ସହିତ ଖେଳୁଛନ୍ତି। ତରଭୁଜ କିଏ ଖାଇବ? କିଏ ଖାଇବ? ଠିକ୍ ଅଛି ମୋବାଇଲ ଧରିଛ ନା ସେ ಸ್ಟಾರ್ಟ್ ಆಯ್ತಾನೇನ କିଏ ଖାଇ ଖାଇ ଆସୁଛ? କୋଉଠି ଡୁବାଇ ଗଲ ମା? ପଡ଼ିଦେଲ? ଏଟା ପଡ଼ି ନାହିଁ ଚାଲେନି। ଓ ମା କଣ ହେଲା ମାମା ଟାକୁ ଆମର ନିନିକୁ ଡଙ୍କେଇ ଦେଲେ ରେ।
चलो माम खाइबा चलो।